जीवन रे एमती अनेक घटना घटे जोठी मन द्वंद पड़ जाए। ए घटनाटी प्रकृत रे सत ना के मायावी कहानी। नमस्कार, सतना कहानी को स्वागत करुच्छी मु सुश्री। आज आम देखा मथुरा हनुमान गुंफार रोमांचकर यात्रा। पखापाखि 50 फुट उपरे भयंकर पहाड़ भितरे से गुंफा भितरे पशि आम जितेबले आगक बढ़ु पौराणिक कहानी नुआ नुआ रहस्य आम सामना को आसे। परवर्त समय एक अद्भुत शब्द आम टीम को शुभे आपर आम क्यमेरा हठात आपे आपे बंद हो जाए। कौन आश्चर्य लगुच ना, ठीक एमती ए घटना आम टीम को भी चकित कर जानवाक चाहते परवर्ती समय कौन घटी तेरे एपिसोड को पूरा देखिए निश्चय। आज चलतु भूमि 50 फुट ऊपर को जीवा आउ जीवा पहाड़ गुंफारे रहस्यमय स्थान को। गुंफा भितर को प्रवेश करी आमे आगक बढ़िलु एवं आम आगरे ठिया हेला पौराणिक जुगर आउ एक पुराणा कहानी। एक कहानी थिला कपालिका तांत्रिक माने तंत्र साधना करुथिबा समयर। आमको कहगला हजार वर्ष पूर्वे एही गुंफा जैन्य बौद्ध तांत्रिक कपालिका मानकर साधना स्थली थिला। खेमुंडी राजा 1850 मसीह हनुमान एवं लक्ष्मी नारायण को एठी प्रतिष्ठा करिथिला, जहाँफल 1930 मसीहा बेलकु तांत्रिक कपालिका माने तंत्र साधना करी हनुमान एवं लक्ष्मी नारायण को अन्यत्र गोपन करी देथिले। तंत्र साधना तो हनुमान बागन थिला आउ तंत्र साधित साधु मान ये आसी किसी दिन रही जाइए एणुक तंत्र साधन अच्छी गोटे परिचित किंतु हनुमान बाहर कौन तांत्रिक प्रयोग विधि कौन साधु करतेन आर सत्यता से समय जो हरिदास बोले ब्राह्मण लोक साधु थे सी टे तंत्रशास्त्र अभिज्ञता थे कि गोटे लोकंर सेवा करवा प्रयोग विधि शिखा संगे संगे से दृढ़ परिकल्प हो कि तंत्र शास्त्र साधन कर। हजार वर्ष पूर्वे जैन बौद्ध एवं तांत्रिक मानक एठी साधना स्थली थिला। कालक्रमे 1850 मसीहा बेलकु दिगपहट राजा श्री लक्ष्मीनारायण देव एठी हनुमान एवं श्री लक्ष्मीनारायण को स्थापन करथिले एवं कालक्रमे परवर्ती समय 1930 मसीहा बेलकु कापालिक माने श्री लक्ष्मीनारायण नारायण एवं हनुमान को अन्यत्र गोपन कर देथिले किंतु परवर्ती समय एठी की पूजापाठ कर जाय पुणि थरे स्थापन कर जाय। घटना सेतिकिरे समाप्त हो जाय नथिला। आमे से गुंफारे चल प्रचल हेउथुबा कथा सुनी आखो पाखरो पुरखा लोक आमको सतर्क करि देबा पई आसथिले। ताको कहिबा कथा सेठी विलंबित रात्रि रे मांकर घुंगुर शब्द सहित ढोलो आउ घंटर शब्द सुभे। प्रथमे प्रथमे आमको एमिति कथा सुनी आश्चर्य लागिला। गुंफा भितरे थिबा अन्य रास्ता दे आमे आगो को बढ़िलु देखिलु सेठी पथर रे निर्मित होइथिबा एक छोट कोठरी रहिथिला जेउठी कपालिका तांत्रिक माने रही तंत्र साधन करुथिले। अन्य एक पार्श्वरे 1850 मसीहा रे खेमुंडी राजा स्थापन करिथिबा लक्ष्मी नारायणक प्रतिमूर्ति रहिथिला सेठी। मु एती कोई परी जे एही जागारे आमे जेतो रात्र सुविधा सुधार बासस्थान करू बोले से भीतर गोटे गिनी तालर शब्द शुभे
ଆଉ କିନ୍ତୁ କୌଣସି ଆଖିରେ ଦେଖିନୁ, ଆଉ ସମୟ ସମୟରେ ଶୁଭେ କ'ଣ ସୁବିଧା ହେଲେ ଚିନ୍ତା କରି ଯେତେବେଳେ ଆମେ ଚତୁର୍ଦିଗ ଖୋଜୁ ଲୟ କରୁ ଆଉ ଶୁଭିବନି, ଯେହେତୁ ଆମେ ମାୟାବିତ ମନୁଷ୍ୟ, ସେମାନେ ଦେବତାମାନେ, ସେମାନଙ୍କର ଦେବତାମାନଙ୍କର ଯେତେବେଳେ ଯେଉଁ ସମୟରେ ଖେଳଘର ସିଏ ସିଏ ସମୟଟାରେ ଚାଲିଲା ବେଳକୁ ଆମେ ଯଦି ସେ ଜାଗାରେ ଅଛୁ ତାହେଲେ ଆମକୁ ପ୍ରତିବିମ୍ବ ହୁଏ। ଏ ଜାଗାରେ ଚାଙ୍ଗୁଳି ମା ବାସ କରନ୍ତି, ଏଣୁକରି ମାଆଙ୍କର ଚାଲିଚଳନ ସମୟରେ ତାଙ୍କର ଘୁଙ୍ଗୁର ଶବ୍ଦ ଆଉ ଗିନି ଶବ୍ଦ ଏମିତି କିଛି ଶୁଭେ। 1930 ମସିହା ବେଳକୁ ତାନ୍ତ୍ରିକ କାପାଳିକ ମାନେ ମଥୁରା ସେହି ହନୁମାନ ଗୁମ୍ଫା ନିକଟ ରହି ତନ୍ତ୍ର ସାଧନା କରୁଥିଲେ, ଏବଂ ସମାନ୍ତରାଳ ଭାବରେ 1940 ମସିହାରୁ 1976 ମସିହା ପର୍ଯ୍ୟନ୍ତ ତାନ୍ତ୍ରିକ ହରିଦାସ ବାବାଜୀ ଏବଂ 1976 ମସିହାରୁ 2015 ପର୍ଯ୍ୟନ୍ତ ଭାଗବତ ସୁବାସ ଦାସ ବାବା ଏହି ଗୁମ୍ଫାରେ ରହି ସାଧନା କରୁଥିବାର ଯେଉଁଭଳି ଭାବରେ ଶୁଣିବାକୁ ମିଳୁଛି, ଏହା ସହିତ ଆପଣ ଦେଖିପାରୁଥିବେ, ଦେଖିବା ପାଇଁ ଅନୁରୋଧ କରିବେ, ଯେଉଁ ଗୁମ୍ଫା ରହିଛି ଏହି ଗୁମ୍ଫାରେ ହୁଏତ ବାବାମାନେ ବସି ତନ୍ତ୍ର ସାଧନା କରୁଥିବାର ଯାହା ଆମକୁ ପ୍ରମାଣ ମିଳୁଛି। କିଛି ସମୟ ଆମେ ପ୍ରତୀକ୍ଷା କଲୁ, ହୁଏତ ଆମ ପାଇଁ ସେହି ଅଞ୍ଚଳ ନିରାପଦ ନଥିଲେ ମଧ୍ୟ ଶାନ୍ତିପୂର୍ଣ୍ଣ ଥିଲା। ଏମିତି କିଛି ସମୟ ବସି ଆମ ଟିମ୍ ଭିତରେ ଆମେ ଆଲୋଚନା କରୁଥାଉ, କିଛି ଗୋଟିଏ କବାଟ ଖୋଲିଲା ଭଳି ଭୟଙ୍କର ଶବ୍ଦ ହେଲା। ଯେଉଁ ଶବ୍ଦ ବର୍ଣ୍ଣନା କରିବା ସମ୍ଭବପର ନଥିଲା। କାଳ ବିଳମ୍ବ ନକରି ସେହି ଅଞ୍ଚଳରୁ ଆମେ ପ୍ରତ୍ୟାବର୍ତ୍ତନ କଲୁ। ସେହି ସମୟରେ ଏକ ଗୁମ୍ଫା ଆମ ନଜରରେ ପଡ଼ିଲା। କୁହାଗଲା ଯେ ସେହି ଗୁମ୍ଫାରେ ବ୍ରିଟିଶ ଶାସନ କାଳରେ କ୍ଷେମୁଣ୍ଡି ରାଜା ନିଜ କୁହାଯାଏ ଆମର ପ୍ରତ୍ୟେକ ଦିନଚର୍ଯ୍ୟା ଆରମ୍ଭ ଆଉ ଶେଷ ହୁଏ କିଛି ଗୁପ୍ତ ସ୍ଥାନ ଦ୍ୱାରା। ଇତିହାସରେ ଏମିତି ଅନେକ ସିକ୍ରେଟ୍ ଶକ୍ତିର ଚର୍ଚ୍ଚା ହୋଇଆସିଛି ଯାହାକି ମାନବ ଜାତିର ସୁରକ୍ଷା ବା ବିନାଶ ପାଇଁ ହିଁ ଉଦ୍ଦିଷ୍ଟ। ସାଧାରଣ ମଣିଷଟି ନିଜର ବ୍ୟସ୍ତବହୁଳ ଜୀବନରେ ଏଭଳି କଥା ଉପରେ ହୁଏତ କେବେ ଧ୍ୟାନ ଦେଇପାରିଛି, କିନ୍ତୁ ଏଭଳି କଥାକୁ ଆମେ ପୁରା ସୁସ୍ଥ କହିପାରିବାନି, ନଜର ଅନ୍ଦାଜ ବି କରିବା ଭୁଲ ହେବ। ଦୀର୍ଘ ସମୟର ଯାତ୍ରା ପରେ, ପାଖାପାଖି 180 କିଲୋମିଟର ଦୂର ଯାତ୍ରା ପରେ ଆମେ ଆସି ପହଞ୍ଚିଲୁ ହନୁମାନ ଗୁମ୍ଫା ନିକଟରେ, ଯେଉଁ ଗୁମ୍ଫାରେ ଅନେକ ଐତିହ୍ୟ ରହିଛି, ଅନେକ କିମ୍ବଦନ୍ତୀ ରହିଛି। ଏବଂ ଯେଉଁ ଗୁମ୍ଫାରେ ଆମେ ଅଛୁ ଏଠି ହୁଏତ ଶୁଣିବାକୁ ମିଳୁଛି ଯେ ଇଂରେଜ ଶାସନ କାଳରେ ଦିଗପହଣ୍ଡି ରାଜା ଅର୍ଥାତ୍ କ୍ଷେମୁଣ୍ଡି ରାଜା ଏଠି ନିଜ ଧନରତ୍ନ ଲୁଚାଇ ରଖୁଥିଲେ। ଅନେକ ସମୟ ପରେ ଆମେ ମନ୍ଦିର ବାହାରକୁ ଏକ ସୁଟିଂ ପାଇଁ ଯାଉଥାଉ। ସମୁଦ ଓ 4 କ୍ୟାମେରାରୁ 2 କ୍ୟାମେରା ଆମ ଟିମ୍ଙ୍କ ହାତରେ ଥିଲା, ବାକି 2 ମନ୍ଦିର ଭିତରେ ବାହାରେ ସୁଟିଂ ଚାଲିଥାଏ। ହଠାତ୍ କୌଣସି ବଶତଃ କ୍ୟାମେରା ଚାଲୁଥାଇ ବନ୍ଦ ହୋଇଗଲା। ମନ୍ଦିର ଭିତରୁ ପିତ୍ତଳ ଥାଳି ମାଡ଼ ହେଲା ଭଳି ଏକ ଆଶ୍ଚର୍ଯ୍ୟଜନକ ଶବ୍ଦ 3 ଶୁଭିଲା, ଯାହା ଆମେ ରେକର୍ଡ଼ କରିପାରିନାହୁଁ ଯେହେତୁ କ୍ୟାମେରା ବନ୍ଦ ହୋଇଯାଇଥିଲା। ଜାଣିଲୁ ଯେ ମାଙ୍କ ମହିମା ଢେର ରହିଛି, ଯାହାଫଳରେ ସେ ଆମକୁ ସୂଚନା ଦେଉଥିଲେ ଏହି ଅଞ୍ଚଳରେ ଅଧିକ ସମୟ ରହିବା ବିପଦପୂର୍ଣ୍ଣ। କିନ୍ତୁ ଆସିଲା ବେଳେ ଜାଣିବାକୁ ପାଇଲୁ ପୁରୀ ଗଜପତି ଦିବ୍ୟସିଂ ଦେବ କଳାପାଣି ଦଣ୍ଡରେ ଦଣ୍ଡିତ ହେବାବେଳେ କୌଶଳ କ୍ରମେ ଖସି ଆସି ହନୁମାନ ଗୁମ୍ଫାରେ ଫଳାହାରି ବାବା ରୂପରେ ରହୁଥିଲେ। ଆମର ଇତିହାସରୁ ଆମେ ଯାହା ଶୁଣିପାରୁଛୁ 1648 ସାଲରେ
ଜଣେ ପୁରୀ ରଜା ଆସି ଏ ଜାଗା ଲୁଚିଥିଲେ। ଏ ବଣର ଚତୁର୍ଦ୍ଦିଗରେ ପାଟ ଦନ୍ତାରି ଥିଲା, ଏଣୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଏ ଭିତରେ ଗୋପନରେ ଥିଲେ। 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ପୁରୀ ରାଜା ଦିବ୍ୟସିଂହ ଦେବ କଳାପାଣି ଦଣ୍ଡରେ ଦଣ୍ଡିତ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ କୌଶଳ କ୍ରମେ ଖସି ଆସି ଏହି ଯେଉଁ ରହିଛି ହନୁମାନ ଗୁମ୍ଫା ଏଠି 1905 ଫଳହାରୀ ଭାବରେ ଆତ୍ମଗୋପନ କରିଥିଲେ, ଯେହେତୁ ଦିଗପଣ୍ଡ ରାଜାଙ୍କ ପୁତ୍ର ଥିଲେ। ହନୁମାନ ଗୁମ୍ଫାକୁ ନେଇ ସମସ୍ତଙ୍କ ମତ ଭିନ୍ନ ଭିନ୍ନ। ଅଲୌକିକ ଘଟଣା ଉପରେ ବିଶ୍ୱାସ କରୁନଥିବା ଲୋକେ ଏହାକୁ ଏକ କାହାଣୀ କିମ୍ବା ଏକ ସାମାନ୍ୟ ଘଟଣା ବୋଲି କହିପାରନ୍ତି, କିନ୍ତୁ ଆମ ଟିମ୍ ଘଟଣାସ୍ଥଳରେ ଥାଇ ଯାହା ଅନୁଭବ କରିଛନ୍ତି ତାହା ତାଙ୍କୁ ତାଚ୍ୟୁବ କରିଦେଇଥିଲା। ଆଜି ପାଇଁ ସମୟ ସରିଛି, ସତନା କାହାଣୀକୁ ଏଇଠି ରଖୁଛି, ପୁଣି ଥରେ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ପାଖକୁ ନେଇ ଆସିବି ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ରହୁଛି, ନମସ୍କାର। ସତନା କାହାଣୀ ସହ ପ୍ରାୟୋଜକ ଆର୍ଏମ୍ ଫିଟନେସ୍, ଯୋଗାଯୋଗ କଳାହାଣ୍ଡି ନର୍ଲା। ସତନା କାହାଣୀ ପ୍ରତ୍ୟେକ ଶନିବାର 10:00 PM କେବଳ ଆପଣଙ୍କ ପ୍ରିୟ ଡିଜିଟାଲ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।